ଏଥର ପ୍ରାୟ ସମସ୍ତେ ଜାଣିଥିଲେ ଯେ 3 ମାସ ଆଗରୁ ରାଜୁବାବୁ ନିଶ୍ଚିତ ଟିକେଟ୍ ପାଇବେ। ଆଚ୍ଛା, ସେଥିପାଇଁ ସମସ୍ତେ ଉଲ୍ଲାସିତ ମଧ୍ୟ ଥିଲେ, ଖୁସି ଥିଲେ। ଏଠି ଯେତେ ମିଟିଂ ସିଟିଂ ପଦଯାତ୍ରା ସମସ୍ତେ ସହଯୋଗରେ ଚାଲିଥିଲା। ଅଚାନକ ଯେଉଁଦିନ 12 ତାରିଖ ଦିନ ଖବର ଆସିଲା ଯେ ରାଜୁବାବୁ ଟିକେଟ୍ ନେଇକି ଆସିବେ, ସେତେବେଳେ ରାଜୁବାବୁଙ୍କୁ ଡାକରା ହେଲା ନବୀନ ନିବାସରୁ। ଆମେ ସମସ୍ତେ ଖୁସି ଥିଲୁ, ବାଣ ଫାଣ ମଧ୍ୟ କିଣିସାରିଥିଲୁ ଯେ ରାଜୁବାବୁ ଟିକେଟ୍ ନେଇକି ଆସିଲେ ଆମେ ଖୁସି ମନାଇବା। ଠିକ୍ ସନ୍ଧ୍ୟା 6ଟା ବେଳେ ଆମେ ନ୍ୟୁଜ୍ରୁ ଦେଖିବାକୁ ପାଇଲୁ ଯେ ଗୋଟେ ଅନାମଧନ୍ୟ ମହିଳା, ଯାହାକୁ କିଏ ଚିହ୍ନନ୍ତିନି ଜାଣନ୍ତିନି, ବ୍ଲକ ସଭାପତି ଥିଲେ ପରା। ହଁ, ଏମିତି ତ ବହୁତ ବ୍ଲକ ଅନାମଧନ୍ୟ ବ୍ଲକ ଉପାଧ୍ୟକ୍ଷ ଧାମନଗର ବ୍ଲକ ଥିଲେ, ଯେଉଁମାନେ ଆଜିକା ଦିନ ରାଜନୀତିରେ ନାହାନ୍ତି, ନନ୍ ପଲିଟିକାଲ ଲୋକ, କୋଟା ହିସାବରେ ପାଆନ୍ତି। ଆଚ୍ଛା, ତେଣୁ ସେ କୋଟା ହିସାବରେ ହେଇଛନ୍ତି, ସେ ଜଣେ ଘରର ଗୃହିଣୀ, ସେ ରାଜନୀତିର ଅକ୍ଷର ମଧ୍ୟ ଆଜିକା ଦିନରେ ବି ଜାଣନ୍ତି ନାହିଁ। ଯେମିତି ଆଜ୍ଞା ପଦପଦବୀରେ ବସିଥିଲେ କାହା ଜ୍ଞାନ ଖୋଲି ଯାଏ ନା, କାହା ବକା ଆଶୀର୍ବାଦରେ ଲୋକ ନେତା ହେଇଯାଆନ୍ତି ପଦପଦବୀ, କିନ୍ତୁ ନେତା ହେଇପାରନ୍ତିନି। ଆଚ୍ଛା, ପଦପଦବୀ ହଟାଇବାଟା ବଡ଼ କଥା ନୁହଁ ଆଜ୍ଞା, ସମାଜସେବା ଲୋକଙ୍କ ଭାବରେ ଜ୍ଞାନ ରହିବା ଦରକାର। ଆମେ ଭାଙ୍ଗି ପଡ଼ିଲୁ, ରାଜୁବାବୁଙ୍କୁ ଦେଖିଲୁ ଟିଭିରେ ଯେ ଜଣେ ବର୍ତ୍ତମାନ ଯେ ସୁପର ସିଏମ୍ ବୋଲି ନିଜକୁ ଦେଖାଉଛନ୍ତି, ସେ ରାଜୁବାବୁଙ୍କ କହୁଣୀକି ଧରି ଯେଉଁଭଳି ଭାବରେ ଲାଞ୍ଛିତ କରି ଇଏ କହିବେ ଇଏ କହିବେ, ଆମକୁ ବହୁତ କଷ୍ଟ ଦେଉଥାଏ ଯେ ସିଏ ବି ଜଣେ ବିଧାୟକ, ଇଏ ବି ଜଣେ ବିଧାୟକ ଥିଲେ ଆଗାମୀ ଦିନରେ ହେଇଥାନ୍ତେ। ଏଭଳି ବ୍ୟବହାର କ'ଣ ଗୁଲାମ ହେଇଗଲେ ସମସ୍ତେ ଗୋଟେ ଲୋକ ପାଖରେ, ତ ବାଧ୍ୟ କରାଗଲା ଯେ ଆପଣ ଅବନ ଦାସ ସପକ୍ଷ ଦ୍ୱିପଦ କୁହନ୍ତୁ। ଆଚ୍ଛା, ସେ ମଜବୁରୀରେ କହିଲେ, ନ କହିଥିଲେ ବୋଧେ ସେ ରାଜୁବାବୁ ଆଉ ଭଦ୍ରକକୁ କେବେ ଫେରିନଥାନ୍ତେ। କାହିଁକି କାହିଁକି କ'ଣ ଆପଣ ଜାଣିନାହାନ୍ତି ସାରା ଓଡ଼ିଶାର ଖବର କ'ଣ ହେଉଛି, ବାହୁବଳ ପ୍ରୟୋଗ କରାଇ କ'ଣ ସରକାର କରୁଛି 22 ବର୍ଷ ଭିତରେ ନା? ଏଠି ବିଜୁ ବାବୁଙ୍କର କିଛି ଗୁଣ ଅଛି ନା ବିଜୁ ବାବୁଙ୍କ ନୀତି ଅଛି? ଇଏ ପାଣ୍ଡିଆନ ବାବୁ ଆଉ ବବି ବାବୁଙ୍କର ଜନତା ଦଳ, ଇଏ ଆଉ ବିଜୁ ଜନତା ଦଳ ହେଇକି ନାହିଁ, ନବୀନ ବାବୁ ସ୍ଥାଣୁ ହେଇଯାଇଛନ୍ତି। ରାଜୁବାବୁଙ୍କ ଟିକେଟ କଟିବା ପଛରେ କିଛି ବୁଝନ୍ତିନି। ହଁ, ମୁଁ ଆସିବି ଆପଣଙ୍କ ପାଖ ଆଉଥରେ, କିନ୍ତୁ ରାଜୁବାବୁଙ୍କ ଟିକେଟ କଟିବା ପଛରେ କିଏ? ଟିକେଟ ପଛିବା ପଛରେ ଭଦ୍ରକ ଜିଲ୍ଲାର ତ କିଛି ଷ୍ଟାଣ୍ଡିଂ ବିଧାୟକ, କିଛି ପୂର୍ବତନ ବିଧାୟକ, କିଛି ପୂର୍ବତନ ପଞ୍ଚାୟତ ଅଧ୍ୟକ୍ଷ, ନା କହିବାର ଅସୁବିଧା ଅଛି କି? ନା କୁହନ୍ତୁ, ଯଦି ନା କହିଲେ ଅସୁବିଧା ନାହିଁ। କିଏ କିଏ ସେ ବିଧାୟକ? ଆଲି ଏମଏଲର ବେମକସ ରାୟ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ଅଧ୍ୟକ୍ଷ ଭୁବନ ନାୟକ, ତା ପଛରେ ତ ଯାଜପୁରର ବିରାଟ ରାଜା ବର୍ତ୍ତମାନ ବୋଲାଉଥିବା ସେ ମୁଖ୍ୟ। ଆଚ୍ଛା, ଏମାନେ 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 ଟିକେଟ୍ କାଟିଦେଲେ ଯେ ବେମକସ ରାୟ ମନ୍ତ୍ରୀ ହେଇପାରିବେ ନାହିଁ। ଆଚ୍ଛା, ମୁକ୍ତି ମଣ୍ଡଳଙ୍କ ପଲିଟିକାଲ ରାଜନୈତିକ ଜୀବନ ଶେଷ ହେଇଯିବ। ଠିକ୍ ଅଛି, ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର 42 ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।